ବର୍ତ୍ତମାନ ବଡ଼ ଖବର। ଦଶମ ରାଉଣ୍ଡ ଗଣତି ପରେ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥୀ ସଦାଶିବ ପ୍ରଧାନ ବିଜୟୀ ହୋଇଛନ୍ତି। ତା ସହିତ ଝରିଗାଁ ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ପ୍ରକାଶ ଚନ୍ଦ୍ର ମାଝୀ ବିଜୟୀ ଲାଭ ମଧ୍ୟ କରିଛନ୍ତି। ସେ ଦ୍ୱିତୀୟ ଇନିଂସରେ ଖାତା ଖୋଲିଛନ୍ତି। ବିଜେଡି ପାଇଁ ପ୍ରଥମ ଇନିଂସରେ ଖାତା ଖୋଲିଥିଲେ ନବରଙ୍ଗପୁରରୁ ବିଜେଡି ପ୍ରାର୍ଥୀ ସଦାଶିବ ପ୍ରଧାନ। ସଦାଶିବ ପ୍ରଧାନଙ୍କ ପରେ ପରେ ଝରିଗାଁ ନିର୍ବାଚନ ମଣ୍ଡଳୀରୁ ବିଜେଡି ପ୍ରାର୍ଥୀ ପ୍ରକାଶ ଚନ୍ଦ୍ର ମାଝୀ ବିଜୟ ଲାଭ କରିଛନ୍ତି। ଏବେ ଝରିଗାଁ ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ପ୍ରକାଶ ମାଝୀ 31,444 ଭୋଟରେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀଠାରୁ ବିଜୟ ଲାଭ କରିଛନ୍ତି। ତା ସହିତ ପ୍ରକାଶ ମାଝୀ ଜିତିଥିବା ସେୟାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଝରିଗାଁବାସୀଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ମୁଁ ସର୍ବପ୍ରଥମେ ଝରିଗାଁ ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ଭାଇ ଭଉଣୀ ଜନସାଧାରଣ ସମସ୍ତଙ୍କୁ ଧନ୍ୟବାଦ ଦେବି। ସେ ବିପୁଳ ସଂଖ୍ୟାରେ ଭୋଟ ଦେଇ ମଧ୍ୟ ଆଜି ଝରିଗାଁ ନିର୍ବାଚନ ମଣ୍ଡଳୀରେ ବିଜୟ କରିଛନ୍ତି। ତା ସାଙ୍ଗରେ ବିଜୁ ଜନତା ଦଳ ସମସ୍ତ କର୍ମକର୍ତ୍ତା ଯେଉଁମାନେ ଦିନ ରାତି ପରିଶ୍ରମ କରି ବିଜୁ ଜନତା ଦଳ ଗୋଟେ ସୁସଂଗଠିତ ଦଳ ହିସାବରେ ଝରିଗାଁ ନିର୍ବାଚନ ମଣ୍ଡଳୀରେ ଏକ ନମ୍ବର ଦଳ ହିସାବରେ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବାରେ ଭୂମିକା ନେଇଛନ୍ତି। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯେ ଆସ୍ଥା ବିଶ୍ୱାସ ରଖି ମଧ୍ୟ ଝରିଗାଁ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ପ୍ରାର୍ଥୀ ହିସାବରେ ଟିକେଟ୍ ଦେଇଥିଲେ। ତେଣୁ ସମସ୍ତଙ୍କୁ ଆନ୍ତରିକ ସଙ୍ଗେ ଧନ୍ୟବାଦ। ଆର ଶ୍ରେୟ ଜିତିବାର ଶ୍ରେୟ କାହାକୁ ଦେବେ? ଆପଣ ଜିତିବାର ଶ୍ରେୟ ମୁଁ ଝରିଗାଁ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ଦେବି। ମୁଁ ବିଜୁ ଜନତା ଦଳ ସମସ୍ତ କର୍ମକର୍ତ୍ତା ଯେଉଁମାନେ କି ବହୁତ ପରିଶ୍ରମ କରିକି ବିଜୁ ଜନତା ଦଳକୁ ଝରିଗାଁ ନିର୍ବାଚନ ମଣ୍ଡଳୀ ବିଜୟ କରିଛନ୍ତି, ତଥା ମାନ୍ୟବର ମନ୍ତ୍ରୀ ରମେଶ ଚନ୍ଦ୍ର ମାଝୀ ବିଗତ ଦିନରେ ଯେଉଁ କାର୍ଯ୍ୟକ୍ରମ କରିଥିଲେ, ସୁସମ୍ପର୍କ ରକ୍ଷା କରିଥିଲେ, ତାହାର ଫଳସ୍ୱରୂପ ଆଜି ବିଜୁ ଜନତା ଦଳ ଝରିଗାଁ ନିର୍ବାଚନ ମଣ୍ଡଳୀରେ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିଛନ୍ତି। କ'ଣ ନିର୍ବାଚନ ମଣ୍ଡଳୀ ପାଇଁ କ'ଣ ଉନ୍ନତିମୂଳକ କାର୍ଯ୍ୟ କରିବେ ବୋଲି ଆପଣ ରୋଡ୍ ମ୍ୟାପ୍ ତିଆରି କରିଛନ୍ତି? ନିଶ୍ଚିତ ଭାବରେ ଝରିଗାଁ ନିର୍ବାଚନ ମଣ୍ଡଳୀ ବିଗତ ଦିନରେ ଯେମିତି ଉନ୍ନତି ଆଗରେ ରହୁଥିଲା, ରାସ୍ତାଘାଟଠୁ ଆରମ୍ଭ କରି ଶିକ୍ଷା ସ୍ୱାସ୍ଥ୍ୟ ଯାହା ବି ବିଗତ ଦିନରେ ହେଉଥିଲା, ତଥା ଲୋକମାନଙ୍କ ସାଙ୍ଗରେ ଗୋଟେ ସୁସମ୍ପର୍କ ରକ୍ଷା ହୋଇପାରୁଥିଲା, ସମସ୍ତଙ୍କ ସାଙ୍ଗରେ ମିଶିକି ନିଶ୍ଚିତ ଭାବରେ ଝରିଗାଁ ନିର୍ବାଚନ ମଣ୍ଡଳୀ ଆଗାମୀ ଦିନରେ ଆହୁରି ଭଲ ଭାବରେ କାମ କରିକି ଝରିଗାଁ ନିର୍ବାଚନ ମଣ୍ଡଳୀ ଆଗାମୀ ହେବ ବୋଲି ଆଶା କରୁଛି। ତା ସହିତ କଟକ ମହାଙ୍ଗା ନିର୍ବାଚନ ମଣ୍ଡଳୀରେ ମନ୍ତ୍ରୀ ପ୍ରତାପ ଜେନା 10,700 ଭୋଟରେ ଲିଡ୍ କରିଥିଲା ବେଳେ ନିଶ୍ଚନ୍ତକୋଇଲ ନିର୍ବାଚନ ମଣ୍ଡଳୀରେ ଭୋଟ ଗଣନା ଆରମ୍ଭ ହୋଇଛି। ଆଉ ଗୋଟିଏ ବଡ଼ ଖବର ମଧ୍ୟ ଆସୁଛି ଯେ ବିଜେଡ଼ିର ତୃତୀୟ ଇନିଂସରେ କେନ୍ଦୁଝର ଚମ୍ପୁଆରୁ ମୀନାକ୍ଷୀ ମହନ୍ତ ଓ ଆସ୍କାରୁ ମଞ୍ଜୁଳା ସାଇ ମଧ୍ୟ ବିଜେଡ଼ିରୁ ବିଜୟ ଲାଭ କରିଛନ୍ତି। ସେପଟେ କେନ୍ଦ୍ରାପଡ଼ା ଲୋକସଭା ଆସନରେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବୈଜୟନ୍ତ ପଣ୍ଡାଙ୍କଠାରୁ 49,328 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି ବିଜେଡ଼ି ସାଂସଦ ଅନୁଭବ ମହାନ୍ତି। ବିରୋଧୀ ଦଳମାନଙ୍କର ପୂର୍ବରୁ ଆଲୋଚନା ହେଉଥିଲା କି ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ନୁହେଁ, କିନ୍ତୁ ବର୍ତ୍ତମାନ ଏକ୍ଜିଟ୍ ପୋଲ୍ ସତ ହେବାକୁ ଯାଉଛି। ପୁଣି ପଞ୍ଚମ ଥର ପାଇଁ ଓଡ଼ିଶାରେ ନବୀନ ସରକାର ଗଠନ କରିବାକୁ ଯାଉଛନ୍ତି ଓ କେନ୍ଦ୍ରରେ ମୋଦି, ଏହା ପୂର୍ବରୁ ଏକ୍ଜିଟ୍ ପୋଲ୍ର ଗଣନା ଥିଲା। ତା ସହିତ ଆଉ ଗୋଟିଏ ବଡ଼ ଖବର ବିଜେଡ଼ି ପାଇଁ ଯେ ଯାଜପୁର ବଡ଼ଚଣାରୁ ବିଜେଡ଼ି ପ୍ରାର୍ଥୀ ଅମର ପ୍ରସାଦ ଶତପଥୀ ବିଜୟ ଲାଭ କରିଛନ୍ତି। ସେପଟେ ପାଲଲହଡ଼ା ବିଧାନସଭା ଆସନରେ ବିଜେଡ଼ି ପ୍ରାର୍ଥୀ ମୁକେଶ ପାଲ ମଧ୍ୟ ବିଜୟ ଲାଭ କରିସାରିଲେଣି। ତା ସହିତ ଆଉ ଗୋଟିଏ ବଡ଼ ଖବର ମଧ୍ୟ, ଗୋଟେ ପରେ ଗୋଟେ ବିଜେଡ଼ି ତାର ଖାତା ଖୋଲି ଚାଲିଛି। ଯାଜପୁର ଧର୍ମଶାଳାରେ ବିଜେଡ଼ିର ପ୍ରଣବ ବଳବନ୍ତ ରାୟ ମଧ୍ୟ ବିଜୟ ଲାଭ କରିଛନ୍ତି। ସେପଟେ ନବରଙ୍ଗପୁର ଡାବୁଗାଁର ବିଜେଡ଼ିରେ ମନୋହର ରନ୍ଧାରୀ ମଧ୍ୟ ବିଜୟ ଲାଭ କରିଥିବା ଜଣାପଡ଼ିଛି।